ଗଣତନ୍ତ୍ରରେ ଲୋକମତ ହେଉଛି ଗୁରୁତ୍ୱପୂର୍ଣ୍ଣ। ଯଦି ଲୋକମତ ସେମାନଙ୍କ ବିରୁଦ୍ଧରେ ଯାଇଛି, ମୁଖ୍ୟମନ୍ତ୍ରୀ ଅନୁଭବ କରିଛନ୍ତି, ତାହେଲେ କାଲି ସକାଳେ ଯେତେବେଳେ ମନ୍ତ୍ରିମଣ୍ଡଳ ପୁଣି ନୂଆ କରିବେ, ସେମାନଙ୍କୁ ବାଦ ଦେଇଦେବେ। ନାଇଁ, ଆପଣ ରାଜନୀତିରେ ଅନେକ ଦିନ ଧରି ଥିଲେ, ନବୀନ ପଟ୍ଟନାୟକଙ୍କ ଶାସନ ବି ରହିଛନ୍ତି, ବିଜୁ ପଟ୍ଟନାୟକ ସମୟରେ ରହିଥିଲେ, କିନ୍ତୁ ସେ ସମୟରେ ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ଆଉ ବର୍ତ୍ତମାନ ପରିବର୍ତ୍ତନ ଭିତରେ କ'ଣ ଫରକ ଦେଖୁଛନ୍ତି? ସେତେବେଳେ ଓଡ଼ିଶା ଗୋଟେ ଗରିବ ରାଜ୍ୟ ଥିଲା, ଓଡ଼ିଶା ସରକାରଙ୍କର ପଇସା ନଥିଲା ଏବଂ ବିକାଶମୂଳକ କାମ ଯଥେଷ୍ଟ ହୋଇପାରୁନଥିଲା। 1990 ମସିହାରେ ବିଜୁ ପଟ୍ଟନାୟକ ଦ୍ୱିତୀୟବାର ମୁଖ୍ୟମନ୍ତ୍ରୀ ହେଲେ, କେନ୍ଦ୍ର ସରକାରଙ୍କର ଗୋଟିଏ ନିୟନ୍ତ୍ରଣ ରହିଥିଲା ବୈଦେଶିକ ପୁଞ୍ଜି ବିନିଯୋଗ ଉପରେ। କେନ୍ଦ୍ର ସରକାର ଅନୁମୋଦନ ନକଲେ କୌଣସି ବୈଦେଶିକ ପୁଞ୍ଜି ବିନିଯୋଗ ହେଉନଥିଲା। ଅପରପକ୍ଷରେ ଓଡ଼ିଶାରେ ଖଣି ଖାଦାନରେ, ବଣ ଜଙ୍ଗଲରେ, ନଦନଦୀରେ, ସମୁଦ୍ର ବେଳାଭୂମିରେ ଏତେ ପ୍ରାକୃତିକ ସମ୍ପଦ ଭରପୁରିକି ରହିଥିଲା, ତାକୁ ବିନିଯୋଗ କରାଯାଇପାରୁନଥିଲା। ସେଥିପାଇଁ ବିଜୁ ପଟ୍ଟନାୟକ ଫିସ୍କାଲ ଅଟୋନୋମି ଦାବି କରିଥିଲେ, ମାନେ ଆର୍ଥିକ ସ୍ୱତନ୍ତ୍ର ଆର୍ଥିକ କ୍ଷମତା ରାଜ୍ୟମାନଙ୍କ ପାଇଁ, ଏବଂ ଯେଉଁ ବୈଦେଶିକ ପୁଞ୍ଜି ବିନିଯୋଗ ପାଇଁ ଯେଉଁ ନିୟନ୍ତ୍ରଣ ଅଛି ତାକୁ ଉଠାଇ ଦିଅ। ବିଜୁ ପଟ୍ଟନାୟକର ଦାବି ଫଳରେ 1997 ମସିହାରେ ବୈଦେଶିକ ପୁଞ୍ଜି ବିନିଯୋଗ କ୍ଷେତ୍ରରେ ଯେଉଁ ପଲିସି ଥିଲା ତାକୁ ପରିବର୍ତ୍ତନ କରାହେଲା। ସେତେବେଳେ ଗୋଟେ ଅଟୋନୋମସ୍ ବଡି କରାହେଲା, ତା'ର ଅଧ୍ୟକ୍ଷ ରହିଲେ ରତନ ଟାଟା, ତାକୁ କୁହାହେଲା ଡାଇରେକ୍ଟ ଫରେନ୍ ଏକ୍ସଚେଞ୍ଜ ପ୍ରପୋଜାଲ ବୋର୍ଡ଼। ତେଣୁ ସେଇଟା ହେବା ଫଳରେ 1997 ମସିହାରେ ସେ ହେବାରୁ 3 ମାସ ପରେ ବିଜୁ ପଟ୍ଟନାୟକ ମରିଗଲେ, ନବୀନ ପଟ୍ଟନାୟକ ଆସିଲେ। ଏଇ ଯେଉଁ ଗୋଟିଏ କଥା ହେଲା, ତା'ର ସୁଫଳ ଭୋଗିଲେ ନବୀନ ପଟ୍ଟନାୟକ। ଦେଶ ଭିତରୁ ଦେଶ ବାହାରୁ ପୁଞ୍ଜିପତିମାନେ ଏଠି ଗଦା ହେଲେ। ପ୍ରଥମ ଦଫାରେ ପ୍ରାୟ 5 ଲକ୍ଷ କୋଟି ଟଙ୍କା ଏଠି ବିନିଯୋଗ ହେଲା, ତ ଆର୍ଥିକ ସ୍ଥିତି ବଦଳିଲା, ଏମ୍ପ୍ଲୟମେଣ୍ଟ ବଦଳିଲା, ବର୍ତ୍ତମାନ ଲୋକଙ୍କ ପାଖକୁ ପଇସା ଗଲା, ରାଜସ୍ୱ ଆୟ ବର୍ତ୍ତମାନ ଓଡ଼ିଶା ଗୋଟେ ବଳକା ରାଜ୍ୟ, ଯଥେଷ୍ଟ ରାଜସ୍ୱ ଆୟ ହେଉଛି ଏବଂ ସେଇ ରାଜସ୍ୱ ସେ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। କାର୍ଯ୍ୟକାରୀ କଲାବେଳକୁ ରାଜ୍ୟର ବିକାଶ ସହିତ ସାଧିତ ହେଉଛି। ବର୍ତ୍ତମାନ ଶିଳ୍ପ କ୍ଷେତ୍ରରେ ହେଉ, କୃଷି କ୍ଷେତ୍ରରେ ହେଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ସବୁ କ୍ଷେତ୍ରରେ ଓଡ଼ିଶା କିଛି ବାଟ ଆଗେଇଛି। ଏ କଥା ମୁଁ କହୁନି, ଲୋକେ କହୁଛନ୍ତି, ଗଣମାଧ୍ୟମ କହୁଛି, ଏଭଳିକି ଜାତିସଂଘ ମଧ୍ୟ ସେ କଥା ଉଠାଉଛି। ତ ଓଡ଼ିଶା ବର୍ତ୍ତମାନ ଏକ ବିକଶିତ ରାଜ୍ୟରେ ପରିଣତ ହେଲାଣି। ତେଣୁ ଇଏ କ୍ଷେତ୍ରରେ ବର୍ତ୍ତମାନ ମନ୍ତ୍ରିମଣ୍ଡଳରେ ଶାସନ କ୍ଷେତ୍ରରେ ଯେଉଁ ଅବସ୍ଥା ସେତେବେଳେ ନଥିଲା, ଏଇ ଯେଉଁ ବିଗତ ଦିନମାନଙ୍କରେ ଯେଉଁ ମନ୍ତ୍ରୀମାନଙ୍କ ବିରୁଦ୍ଧରେ ଅଭିଯୋଗ ସବୁ ଆସିଛି, ସେ ଅଭିଯୋଗ ତ କୌଣସି ଜାଗାରେ ପ୍ରମାଣିତ ହୋଇନି, କିନ୍ତୁ ଅଭିଯୋଗ ଆସିଛି। ତେଣୁ ମୁଖ୍ୟମନ୍ତ୍ରୀ ଯେହେତୁ ଅଭିଯୋଗ ସାବ୍ୟସ୍ତ ହୋଇନାହିଁ, କିଛି କାର୍ଯ୍ୟାନୁଷ୍ଠାନ କରିନାହାନ୍ତି। କିନ୍ତୁ ଗଣତନ୍ତ୍ରରେ ଲୋକମତ ହେଉଛି ଗୁରୁତ୍ୱପୂର୍ଣ୍ଣ। ଯଦି ଲୋକମତ ସେମାନଙ୍କ ବିରୁଦ୍ଧରେ ଯାଇଛି, ମୁଖ୍ୟମନ୍ତ୍ରୀ ଅନୁଭବ କରିଛନ୍ତି, ତାହେଲେ କାଲି ସକାଳେ ଯେତେବେଳେ ମନ୍ତ୍ରିମଣ୍ଡଳ ପୁଣି ନୂଆ କରିବେ, ସେମାନଙ୍କୁ ବାଦ ଦେଇଦେବେ। ଏବଂ ସେଇଥିପାଇଁ ତ କରାହେଇଛି, ତାକୁ ବାଦ ଦେଇକି କିଛି ନୂଆ ଲୋକଙ୍କୁ ନେବେ।